ଆସୁ ସତଫାନ ତ୍ରିପୁର ବିଜୟୀ ମହାରାଜ କରୁଛି ଧନୁଯାତ୍ରା ମହୋତ୍ସବ। ଏଇ ତ ଧନୁଯାତ୍ରା ନୁହେଁ, କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରାଧାମି। ସମସ୍ତେ ଉଚ୍ଚାରଣ କରିବେ ଓଂ ନମଃ କଂସାୟ, ଓଂ ନମଃ କଂସାୟ, ଓଂ କଂସାୟ ନମଃ। ବିଶ୍ୱବିଖ୍ୟାତ ବରଗଡ଼ ଧନୁଯାତ୍ରା, ଯାହାକି ଦେଖ୍ବାର୍ ଲାଗି ଜିଲ୍ଲା କାଣା ରାଇଜ ବାହାରୁ ଲୋକଙ୍କର ଭିଡ଼ ହେଇଥିସି। ଇଥର 76ତମ ବରଗଡ଼ ଧନୁଯାତ୍ରା ପାଳନ ହେବାକେ ଯାଉଛେ। ମାର୍ଗଶୀର ଶୁକ୍ଲ ଦଶମୀ ତିଥିରେ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ଆର୍ ଇନ୍ଦ୍ରଧ୍ୱଜ ସ୍ଥାପିତ କରାଯାଇଛେ। ଶୁକ୍ରବାର ବେଲବୁଡ଼େ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ପୂଜା ପରେ ଶୋଭାଯାତ୍ରା ହାଟପଦା ସଞ୍ଚାର ପଡ଼ିଆରେ ପହଞ୍ଚିଥିଲା। ସେଠାରେ ହାଟପଦାର ଦୁର୍ଗା ମନ୍ଦିରରେ ପୂଜା କରାଯିବାର ପରେ ଶୁଭସ୍ତମ୍ଭ ଆର୍ ଇନ୍ଦ୍ରଧ୍ୱଜ ସ୍ଥାପନ କରାଯାଇଥିଲା। ବିଧିବଦ୍ଧ ଭାବରେ ଯେମିତି ଶୁଭସ୍ତମ୍ଭ ସ୍ଥାପନା ହେଉଛି, ରୀତିନୀତି ଅଛି, ସେଟା ପାଳନ କରିକି ସ୍ଥାପନା କରାହେଇଛି। ବହୁ ସଂଖ୍ୟାରେ ବରଗଡ଼ବାସୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଉତ୍ସାହ ଯେମିତି ସବୁ ବର୍ଷରୁ ହୁଏ, ଏ ବର୍ଷ ମଧ୍ୟ ଅଛି। ଏବଂ ମୁଁ ଆଶା କରିବି ଆମର ଯେଉଁ ଧନୁଯାତ୍ରା ହେବ ସେହି ସମୟରେ ବି ସମସ୍ତେ ସମାନ ଉତ୍ସାହ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିକି ଆମ ସାଙ୍ଗେ ଧନୁଯାତ୍ରା ଉପଭୋଗ କରିବେ। ଏତେ ବଡ଼ କାର୍ଯ୍ୟକ୍ରମ ଯେହେତୁ କାହାର ମତ ରହିବ, କାହାର ଟିକେ ବିରୋଧ ରହିବ, ବଟ୍ ଅଲ୍ଟିମେଟ୍ଲି ଧନୁଯାତ୍ରା ଆମ ସମସ୍ତଙ୍କର ଅଛି, ସମସ୍ତଙ୍କୁ ନେଇକି ଧନୁଯାତ୍ରା ଅଛି। ଏବଂ ସେମାନେ ବି ଯେହେତୁ ଏଇ ଧନୁଯାତ୍ରାର ଗୋଟେ ପାର୍ଟ, ତାଙ୍କ ବାହାରେ ଧନୁଯାତ୍ରା ନୁହେଁ, ତ ଆଇ ଏମ୍ ସିଓର କି ସେମାନେ ବି ଧନୁଯାତ୍ରା ଆମ ସମସ୍ତଙ୍କ ସାଙ୍ଗେ ଉପଭୋଗ କରିବେ। ବରଗଡ଼ବାସୀ ପାଇଁ ମୁଁ ଏହା କହିବି କି ଏଇଟା ଆପଣମାନଙ୍କୁ ଫେଷ୍ଟିଭାଲ ଆପଣମାନଙ୍କୁ ପାଇଁ ଅଛି ଏବଂ ଆପଣମାନଙ୍କୁ ଯୋଗୁଁ ଏଇଟାର ଏତେ ପ୍ରଚାର ପ୍ରସାର ଅଛି, ତ ଆପଣମାନେ ସମସ୍ତେ ଆମ ସାଙ୍ଗେ ସହଯୋଗ ରଖିବେ ଏବଂ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମେ ଯେମିତି ଧନୁଯାତ୍ରା କରିପାରିବୁ ସେଇଟା ଆମ ସମସ୍ତଙ୍କୁ ଅନୁରୋଧ। ରାଜପୁରୋହିତ ପଣ୍ଡିତ ଶିବଶଙ୍କର ଦାସ ପୂଜା କରିଥିଲା ବେଲ୍କେ ଧନୁଯାତ୍ରା ମହୋତ୍ସବ ସମିତି ଅଧ୍ୟକ୍ଷ ଆର୍ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ କର୍ତ୍ତା ହୋଇଥିଲେ। ରାଜପୁରୋହିତ ଚାରି ଦଶଦିଗପାଳ ଅଷ୍ଟଗୁଳାନାଗଙ୍କୁ ପୂଜା କରିକିନା ଧନୁଯାତ୍ରାର ଶୁଭସ୍ତମ୍ଭ ଆର୍ ଇନ୍ଦ୍ରଧ୍ୱଜ ସ୍ଥାପନ କରିଥିଲେ। ଏଥିରେ ଧନୁଯାତ୍ରାରେ ଅଭିନୟ କରୁଥିବା ସବୁ କଳାକାର ଆର୍ ଧନୁଯାତ୍ରା କମିଟିର ସଦସ୍ୟ ବରଗଡ଼ବାସୀ ସାମିଲ ହୋଇଥିଲେ। ଆଜି ମା ସମଲେଶ୍ୱରୀଙ୍କର ଅପାର କରୁଣା ଯୋଗୁଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଆଜି ଆମର ଯେଉଁ ସଞ୍ଚାର ମଣ୍ଡଳୀ ଅଛି ସେଇଠି ସ୍ଥାପନ କରାଯାଇଛି। ମାଙ୍କ ପାଖରୁ ଝଣ୍ଡାମାଳ ଆଣି ଏଇଠି ଶୁଭସ୍ତମ୍ଭରେ ତାକୁ ବନ୍ଧନ କରାଯାଇଛି। ଏ ବର୍ଷ ନିଶ୍ଚୟ ଆହୁରି ଅଧିକ ଚିତ୍ତାକର୍ଷକ ହେବ ଧନୁଯାତ୍ରା। ଏ ବର୍ଷ ଆହୁରି ବାହାର ଦେଶରୁ ମଧ୍ୟ ଆସିବେ, ଏଇଠି କଳାକାରମାନେ ତାଙ୍କର ଅଭିନୟର ଯାଦୁ ଏଇଠି ପ୍ରଦର୍ଶିତ କରିବେ। ତା ସହିତ ଆମର ଯେଉଁ ଧନୁଯାତ୍ରା ଅଭିନୟ କରୁଛନ୍ତି ସେ କଳାକାରମାନେ ଅତି ଉତ୍ସାହିତ, ଆନନ୍ଦିତ, ତାଙ୍କର ହୃଦୟରେ ଉଦ୍ଦୀପନା ସୃଷ୍ଟି ହେଉଛି କେମିତି ଭାବରେ ଏ ବର୍ଷ ଆହୁରି ଚିତ୍ତାକର୍ଷକ କରିବା, ନୂତନ ଶୈଳୀରେ ଅଭିନୟ କରି ଦର୍ଶକମାନଙ୍କୁ ମନ ମୋହିବା, ଏଇଟା ଆମର ପ୍ରୟାସ ଜାରି ରହିଛି। ନିଶ୍ଚୟ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ନିଶ୍ଚୟ ଆମେ ଦର୍ଶକମାନଙ୍କୁ ଆମର କଳା କୌଶଳରେ ଆମେ ବାନ୍ଧି ରଖିବୁ। ଆମର ପରମ୍ପରା ଅନୁସାରେ ମା ସମଲେଇ ଠାନେ ପୂଜା କରିକିରି ସେଠାନୁ ଶୋଭାଯାତ୍ରା ଆସିଲା। ଆମର ଯେଉଁ ସଞ୍ଚାର ମଣ୍ଡଳୀ ଅଛି, ସଞ୍ଚାର ମଣ୍ଡଳୀଟି ଆମର ଜିଲ୍ଲାପାଳ ତଥା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତାଙ୍କର କରକମଳରେ ଏଠାନେ ଆମର ରାଜପୁରୋହିତଙ୍କର ପୂଜାର୍ଚ୍ଚନା କରିକିରି ସେଠାନେ ଆମର ଶୁଭସ୍ତମ୍ଭ ସ୍ଥାପି ଦେଇଛି ଏବଂ ଆମର ଯେନ୍ତା ସାଂସ୍କୃତିକ ଦଳମାନେ ଶୋଭାଯାତ୍ରାରେ ସବୁ ଅଂଶଗ୍ରହଣ କରିକିରି ଆମର ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟ, ବରଗଡ଼ର ଜନସାଧାରଣ, ବିଭିନ୍ନ କଳାକାର ଗୋଷ୍ଠୀ ଏବଂ ବିଭିନ୍ନ ସରକାରୀ ଅଧିକାରୀ ସମସ୍ତେ ଆଜି ଉପସ୍ଥିତ ହୋଇକରି ସଫଳତାର ସହିତ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥର ବରଗଡ଼ ଧନୁଯାତ୍ରା ଜାନୁଆରୀ 15ରୁ ମୂଲ ହୋଇକିନା 25 ତାରିଖ ତକ ଚାଲବା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।